ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି ଖାଲି କ'ଣ ସେମିତି ଅନେଇଥିବେ କାହିଁକି ଆଉ କଲ କଲ କରି ଅନେଇଛନ୍ତି, ସେ ସବସ୍କ୍ରାଇବ୍ ବଟନ୍ଟାକୁ ଚିପି ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପୁରା ଦବେଇ ଦିଅନ୍ତୁ, ପୁରା ଟଙ୍ଗ୍ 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 କରିକି ଦବେଇ ଦିଅନ୍ତୁ, ନୋଟିଫିକେସନ୍ ପୁରା ପ୍ରଥମେ ପହଞ୍ଚିବ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସୁଛି, ତେଣୁ ଆପଣମାନେ ଖାଲି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଇଏ ତ ଚାମେଲି ନାଚ ବାଲି, ଇଏ ତ ଆମ ଟିମ୍ ପିଲା, ଇଏ ତ ଆମ ସାଇଟିଏ ସାଇଟିଏ ରହିବା ବୋଲି, ଇଏ ତମେ ଆମ ଟିମ୍ରୁ ଗୋଟେ ହ୍ୱାଇଟ୍ ଡ୍ରେସ୍ ବାଲି ଦାୟିତ୍ୱ ଅନ୍ଧାରିଆ ବର ଗଛ ମୂଳେ କଣ କରୁଛ? ଅରିଜିନାଲ ନମ ଡୁପ୍ଲିକେଟ କୋଉଠି ଗୋଟେ ବାର ବନ୍ଧୁରେ ବନ୍ଧୁ ହେଇକିରି ପିସା ହେବେ ସକାଳ ପହରଠାରୁ ନମ୍ବର ୱାନ୍ ନିଏ ବାଟି ବାଟିକିରି ମତେ ପିସାଟା କହ, ମତେ ପିସାଟା କହ, ମତେ ପିସାଟା କହ, ଚାଲୁଛି କଣ ତତେ ହୁସିଆର କରିଦଉଛି ତୋର ଇଏ ଯୋଉ ହଟ ଡ୍ୟାନ୍ସ ଦେଖିକିରି ଇମୋସନାଲ ହେଇକିରି ପିସା ଆଡୁ ସାଡୁ ତତେ ପୁଳେ ଖଣ୍ଡେ ଲୋଭ ଦେଖେଇ ଦେଇଛି। ଆଉ ତୁ ଯଦି ସେଇ ଲୋଭରେ ପଡିକିରି ମୁମ୍ବାଇ ଯିବୁ ସିନେମା କରିବାକୁ, ଯିବୁ ତ ସିନେମା କରିବାକୁ, ସେ ଯିବ କିନ୍ତୁ ଫେରିଲା ବେଳକୁ ସିନେ କଟି ଯାଇଥିବ, ତତେ କାହିଁକି ଦୁଃଖ ଲାଗୁଛି? ଖାଲି ମା ହେଇ ଫେରିବି ଭଳିଆ ଲୁଙ୍କ ଚୌଦ ପୁରୁଷ ହଁ ସଞ୍ଜୁ ବୋଲ ହଁ ଦେଖେ ମେରା ପାଖେ ଟାଇମ ନାହିଁ, ମୋ ଆସ ଫଟୋ ସବୁ ଭେଜ ଦଉ ହଁ ତିନି ଦିନ ବାଦ ଆମେ ପିକ୍ଚର ବନା ଦବା ଓକେ ବାଏ। ମତେ ଲାଗୁଥିଲା ପିସା ତମ ପାଖକୁ ଶନି ଲିଓନ ଫୋନ କରିବ ନା ନା ଶନି ଲିଓନ ଫୋନ କରିଦବ ତମର ତ ସେଇ ପ୍ରକାର ଇଏ ମୁଁ ତ ଦେଖିଲି ଇଏ ଟୋଟାଲ ଆମ ଗାଁରେ ତ ନେଟୱାର୍କ ଫୁଣ୍ଟି ନାହିଁ ଆଉ ତମ ପାଖକୁ ଫୋନ ଆସୁଛି କେମିତି ହ୍ୱାଟ୍ସଆପ ରେ ଭେଜ ତ ଥୋଡ଼ି ଦେହରେ ବାଟ କଥା ମୁଁ ନହେଲେ ମୋର ବା ଖଣ୍ଡ ମଣ୍ଡଳରେ ସୁଟିଂ କରିବାର ପବ୍ଲିକ କହିବେ ମୋର ଗୋଟିଏ ଆଶା ପୂରଣ କରିଦେବି ଗୋଟିଏ ଆଶା ମୋର ପୂରଣ କରିଦେବି ମତେ ଟିକେ ମୁମ୍ବାଇ ସାଙ୍ଗରେ ନେଇଯାଉ ମୁଁ ଟିକେ ହିରୋଇନ ମାନଙ୍କର ଉଠେଇବି କାହିଁକି ତାଙ୍କର ବଡ ବଡ ମୋର କଣ ବଡ ନୁହଁ ଅଟକେଇବିନି ସାର କିଛି ନି କରିଦେବି ତାର ହଜାର ମତେ କହିଲ ରନିଂ ସର୍ଟ।
ନବାକୁ ମୁଁ ଗଲା ରନିଂ କରୁଛି, ତମେ ସର୍ଟ ସରୁ ନାହିଁ କି ସର୍ଟ ଦଉଛ ଏଠି ଦେଢ ଘଣ୍ଟା ହେଲା ମୋ ମୋବାଇଲ ଚାର୍ଜ ସରିଲାଣି। ରୋମାନ୍ସ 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 ସିନ୍ ଏଇଟା ମତେ କାଇଁ ଏଇଟା ନାଲି ଆମ୍ବ ଭଳିଆ ଲାଗୁଛି ଦେଖିଲି। ହେ ଭଗବାନ ହେ ଭଗବାନ ନା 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 ଏଭଳିଆ ସିନ୍ ଭାଗ୍ୟ ଥରେ ଦେଖିବାକୁ ମିଳିବ। ଲକ୍ଷେ ଟଙ୍କା ଦବ ଯଦି ଏଇଟା ଡିଲେଟ୍ ହବ ନହେଲେ ଏଇଟା କାଲି ସକାଳେ ଏଇଟା ୟୁଟ୍ୟୁବରେ ଅପଲୋଡ ହବ। ପିସା କଲେ ଖେଳ ନାଲି ଆମ୍ବ ଟୁ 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 ପିସା ମୁଁ ଯାଉଛି ବେଦି ପାଖକୁ ପଇସା କଲେ ମତେ ବେଦି ପାଖରେ ଦେଇଦବ ନା କରିବ ତମେ ତ ନଦେଲେ କିଛି ହବ ନାହିଁ ନାଲି ଆମ୍ବ।